200 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିବା ଭଳି ଗୋଟିଏ ନୂଆ ଟାକ୍ଟିକାଲ ବାଲିଷ୍ଟିକ୍ ମିଜାଇଲ୍ ନିର୍ମାଣ ନିମନ୍ତେ ଭାରତ କାର୍ଯ୍ୟ ଆରମ୍ଭ କରିଥିବା କଥା ଗୁରୁବାର ଦିନ ଦୁଇଜଣ ଶୀର୍ଷସ୍ତରୀୟ ସରକାରୀ ଅଧିକାରୀ କହିଛନ୍ତି। ଅଣ ଆଣବିକ ଶସ୍ତ୍ର ଭାଇ ପ୍ରଣସ୍ର ପରୀକ୍ଷଣ 2021 ଶେଷ ଆଡ଼କୁ କରାଯିବ। ପରୀକ୍ଷଣ ପରେ ପ୍ରଣସ୍ କ୍ଷେପଣାସ୍ତ୍ରଙ୍କୁ ପଡ଼ୋଶୀ ବନ୍ଧୁ ଦେଶମାନଙ୍କୁ ରପ୍ତାନୀ କରାଯାଇପାରିବ। ଏହା ହେବ ଏହି ରେଞ୍ଜର ବିଶ୍ୱର ସବୁଠୁ ଶସ୍ତା କ୍ଷେପଣାସ୍ତ୍ର। ସମ୍ପୃକ୍ତି ଅସ୍ତ୍ରଶସ୍ତ୍ର ରପ୍ତାନୀ କରିବା ଉପରେ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶ 35,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ରପ୍ତାନୀ କରିବା ଲକ୍ଷ୍ୟ ରଖିଛି। ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ ବା DRDO ଦ୍ୱାରା ବିକଶିତ ହେଉଥିବା ଏହି କ୍ଷେପଣାସ୍ତ୍ରର ନାମ ପ୍ରଣସ୍। ଏହାକୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିହେବ। ପ୍ରହାର 150 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରେ, କିନ୍ତୁ ସେନାବାହିନୀ ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର ଚାହିଁବାରୁ ପ୍ରଣସ୍ ବିକଶିତ କରାଯାଉଥିବା ଜଣାପଡ଼ିଛି।